ଇଣ୍ଡିଆନ୍ ଟେଲିଭିଜନ ସେଲିବ୍ରିଟି ତଥା ତେଲୁଗୁ ତାମିଲ କନ୍ନଡ଼ ଓ ମାଲୟାଲମ ଫିଲ୍ମର ଉଦୀୟମାନ ତାରକା ଜସ୍ମିନ୍ ଭାସିନ୍ଙ୍କୁ ଦେଖିବାକୁ ମିଳିଛି ଷ୍ଟାରବକ୍ସ ଜୁହୁ ମୁମ୍ବାଇରେ। ଯିଏକି 2015 ଟସନ୍ ଇ ଇସ୍କର ଟ୍ୱିଙ୍କିଲ୍ ତାନେଜା କ୍ୟାରେକ୍ଟରରେ ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ। ଦିଲ୍ ସେ ଦିଲ୍ ତକ୍, ଶକ୍ତି, ଜମାଇ ରାଜା, ବେଲାନୱାଲି ବହୁ, ତୁ ଆଶିକ, ଦିଲ୍ ତୋ ହାପି ହୋଜି, କଶୁଟି ଜିନ୍ଦଗି କେ, ୟେ ହେ ମହବତେ ଆଦି ସିରିଏଲରେ ଦର୍ଶକ ପାଇସାରିଛନ୍ତି ତାଙ୍କ ଅଭିନୟର ଝଲକ। ତାଛଡ଼ା ଫିୟର ଫ୍ୟାକ୍ଟର 9, ନଚୱଲି ୟେ 9, ଡ୍ୟାନ୍ସ ଦିୱାନେ, ଫିୟର ଫ୍ୟାକ୍ଟର 10, ବିଗ୍ ବସ୍ 14 ଇତ୍ୟାଦିରେ ଦର୍ଶକଙ୍କ ପାଇଁ ଆଣିଥିଲେ ଢେର ସାରା ସ୍ମୃତି। ହିନ୍ଦୀ ଆଲବମ୍ ତେରା ଶୁଟ୍ ଓ ତୁ ଭି ସତାୟା ଜାଏଗା ଖୁବ୍ ପପୁଲାର ହୋଇଥିଲା ତାଙ୍କର। ଖାଲି ସେତିକି ନୁହେଁ, ତାମିଲ ଫିଲ୍ମ ଭାନ୍ନମ୍ ଓ ଜିଲ୍ ଜଙ୍ଗ ଜୁକ୍, କନ୍ନଡ଼ ଫିଲ୍ମ କରୋଡ଼ପତି, ତେଲୁଗୁ ଫିଲ୍ମ ବେଟା, ଦିଲ୍ ନୁଡ଼ୁ ଓ ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍ ଓ ମାଲୟାଲମ୍ ଫିଲ୍ମ ବି ୱେର୍ ଅଫ୍ ଡଗ୍ସ ହେଉଛି ତାଙ୍କର ମଲ୍ଟି ଟ୍ୟାଲେଣ୍ଟର ପରିଚୟ। ଏହି ମଲ୍ଟିଟ୍ୟାଲେଣ୍ଟ ଆର୍ଟିଷ୍ଟଙ୍କର ଆହୁରି ଅନେକ ସୁପରହିଟ୍ ପ୍ରୋଜେକ୍ଟ ଦର୍ଶକଙ୍କ ପାଖକୁ ଆସିବ ବୋଲି ଆଶା ଓ ବିଶ୍ୱାସ।